ଜାଣିନି। ଗୋଟିଏ କଥା ଖାଲି ଲାଷ୍ଟରେ ମୁଁ କହୁଛି, ଆଜି ଯେମିତି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ପଡ଼ିଛି, ସେମିତି ଆମ କେନ୍ଦୁଝରର ସ୍ୱାଭିମାନ ଅସ୍ମିତା ମଧ୍ୟ ଆଜି ସଙ୍କଟରେ ପଡ଼ିଛି। କିଛି ଦଲାଲ ଲୋକ, କିଛି ଟାଉଟର ଲୋକ, ଯେଉଁମାନେ ଆଜି ସରକାରୀ ଦଳର ମୁଖିଆ ସାଜୁଛନ୍ତି, ସେ ଘସିପୁରାରୁ ହୁଅନ୍ତୁ ବା ଆନନ୍ଦପୁର ହୁଅନ୍ତୁ ବା ଯାଜପୁର ଏରିଆରୁ, ଆପଣଙ୍କର କେନ୍ଦ୍ରାପଡ଼ା ଏରିଆରୁ ସେମାନେ ଆସୁଛନ୍ତି, ସେମାନେ ଏଠି ଓଏମ୍ସି ଗନ୍ଧମାର୍ଦ୍ଦନରେ ଏବଂ ଆପଣଙ୍କର ଜୁଡ଼ାବଡ଼ବି ଅଞ୍ଚଳରେ ସେମାନେ ଲୁଟ୍ପାଟ୍ କରୁଛନ୍ତି। ସେମାନେ ଖଣି ମାଫିଆ ସାଜିକରି ଲୋକଙ୍କୁ ମାନେ ତାଙ୍କୁ କାମ ବନ୍ଦ କରିଦେଉଛନ୍ତି। ଓଏମ୍ସି ତୁଆକାଠିରେ ଆପଣଙ୍କର ଶ୍ରମିକମାନଙ୍କୁ ବନ୍ଦ କରିଦେଇଛନ୍ତି, ମେସିନ୍ରେ କାମ ହେଉଛି। ତେଣୁକରି ଏ କାମ ଏବଂ ରେଲୱେ ସାଇଡିଂ ଗୁଆଲଡି, ରେଲୱେ ସାଇଡିଂ ପର୍ଜୁନପୁର, ଏଥିରେ ସେମାନେ ପୁରା ସମ୍ପୂର୍ଣ୍ଣ ଭାବରେ ପ୍ରଶାସନକୁ ଏଭଳି ଭାବରେ ହାତକୁ ନେଇଛନ୍ତି ଯେ ସେମାନେ ସେଠି ଆପଣଙ୍କର 100 ଟଙ୍କାରେ 90 ଟଙ୍କା ସେମାନେ ଆତ୍ମସାତ କରୁଛନ୍ତି, 10 ଟଙ୍କା ଲୋକମାନଙ୍କୁ ଦେଉଛନ୍ତି, ଯେଉଁଟାକି ଘୋର ଅନ୍ୟାୟ କରାଯାଉଛି। ତେଣୁ ତାଙ୍କରି ପାଇଁ ମୁଁ ନିଶ୍ଚିତ ଭାବରେ ଲଢ଼େଇ କରିବି। ଏବଂ ଆପଣଙ୍କର ଯେଉଁ ଟ୍ରକ୍ ମାଲିକମାନେ ଆଜି କେଉଁଠି ରେଲରେ ପରିବହନ ହେବା ପାଇଁ କେତେବେଳେ ଘୋଷଣା ହେଲାଣି, ତ କେତେବେଳେ ଆପଣଙ୍କର ସ୍ଲରି ପାଇପ୍ ଲାଇନ୍ରେ ଆପଣଙ୍କର ପରିବହନ ହେବା ପାଇଁ ଯୋଜନା ଚାଲିଛି, ମୁଁ କିନ୍ତୁ ତାକୁ ଘୋର ବିରୋଧ କରୁଛି। ଟ୍ରକ୍ ମାଲିକମାନେ ହେଉଛନ୍ତି ଆମ ଇଏ କେନ୍ଦୁଝର ମାଟିର ପୁଅ, ସେମାନେ ଗୋଟିଏ ଟ୍ରକ୍ କରିକି ଆଜି ଜୀବନ ଜୀବିକା ସେଠି ନିର୍ବାହ କରୁଛନ୍ତି। ସେମାନଙ୍କୁ ଟ୍ରକ୍ ପରିବହନକୁ ପ୍ରାଧାନ୍ୟ ଦେବା ସହିତ ସମ୍ପୂର୍ଣ୍ଣ ଭାବରେ ସେମାନେ 60% ପରିବହନ କରନ୍ତୁ ଟ୍ରକ୍ରେ, 40% ମେସିନ୍ରେ କାମ କରନ୍ତୁ, ଇଏ ଟ୍ରେନ୍ରେ କିମ୍ବା ସ୍ଲୋରି ପାଇପ୍ ଲାଇନ୍ରେ କରନ୍ତୁ, ଆମ ରାଖୁଛୁ ନାହିଁ, କିନ୍ତୁ 60% ଟ୍ରକ୍ ଯୋଗେ ପରିବହନ ହେବ ନୂଆ ପଥର ମାଙ୍ଗାନିଜ୍। ଏ କଥାକୁ ମୁଁ ମୋର ମ୍ୟାନିଫେଷ୍ଟୋରେ ପ୍ରାଧାନ୍ୟ ଦେଇଛି, ତାଙ୍କ ପାଇଁ ଲଢ଼େଇ କରୁଛି। ଅତୀତରେ ଯେତେବେଳେ କେଉଁଝର ବନ୍ଦ ଡାକରା ହୋଇଥିଲା, ମୁଁ ନିଜେ ସମର୍ଥନ ଦେଇଛି ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କରି ପାଇଁ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇବା ପାଇଁ ମୁଁ ପଛେଇବି ନାହିଁ, ତାଙ୍କରି ପାଇଁ କାମ କରିବି।